ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଆଳୁ ଚପ୍ କେମିତି ବନାଯାଏ। ପ୍ରଥମେ ମୁଁ ଦୁଇଟି ଆଳୁକୁ ସିଝେଇ ଦେଇଥିଲି ଆଉ ତାକୁ ଖଣ୍ଡ ଖଣ୍ଡ କରିଦେଇଛି ଥଣ୍ଡା ହେଇଯିବା ପାଇଁ। ଏଇଠି ମୁଁ କିଛିଟା ଇନଗ୍ରେଡ଼ିଏଣ୍ଟସ୍ କାଟିକି ରଖିଛି, ଯେମିତିକି କଞ୍ଚା ଲଙ୍କା ଦୁଇଟି, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ଆଉ କିଛି ଧନିଆ ପତ୍ରକୁ କାଟିକି ରଖିଦେଇଛି। ତାପରେ ମୁଁ ଏବେ ଗ୍ୟାସ୍କୁ ଅନ୍ କରି କଡ଼େଇଟି ବସେଇ ଦେଇଛି ଆଉ କଡ଼େଇଟିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆପଣମାନେ ଦେଖିପାରୁଥିବେ, କଡ଼େଇଟି ବର୍ତ୍ତମାନ ଗରମ ହୋଇଯାଇଛି ଆଉ ମୁଁ ତା ଦେହରେ ଆବଶ୍ୟକତା ଅନୁସାରେ ତେଲ ପକାଇ ଦେଉଛି। ବର୍ତ୍ତମାନ ତେଲକୁ କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ି ଦେଇଛି। ବର୍ତ୍ତମାନ ତେଲ ଗରମ ହୋଇଯିବା ପରେ ଆବଶ୍ୟକତା ଅନୁସାରେ କିଛି ସୋରିଷ ତେଲରେ ଦେଇଦେଉଛି। ସୋରିଷ ଟିକେ ଫୁଟିଗଲା ପରେ ମୁଁ କିଛିଟା ବାଦାମ ମଞ୍ଜିକୁ ତା ଦେହରେ ପକାଇ ଦେଉଛି। ଆଳୁ ଚପରେ ବାଦାମ ମଞ୍ଜି ପକାଇଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଅଳ୍ପ ଦୁଇଟା ବାଦାମ ମଞ୍ଜି ପକାଇ ଦେଇଛି। ବାଦାମ ମଞ୍ଜିକୁ ଏବେ ନାଲି ନାଲି ହେବା ପର୍ଯ୍ୟନ୍ତ ଭାଜିଦେବା। ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ତେଲରେ ଦେଇଦେଉଛି। ତାପରେ ମୁଁ ଗ୍ୟାସ୍କୁ ସିମ୍ କରିଦେଇ ପିଆଜ ଗୁଡ଼ିକୁ ନାଲି ହେବା ପାଇଁ ଛାଡ଼ି ଦେଇଛି। କିଛି ସମୟ ଗଲା ପରେ ଏବେ ଦେଖନ୍ତୁ, ପିଆଜ ଗୁଡ଼ିକ ନାଲି ନାଲି ହେଇ ଆସିଲାଣି। ଯେମିତିକି ଆପଣମାନେ ଜାଣିଛନ୍ତି, ଆଳୁ ଗୁଡ଼ିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଳୁ ଏବେ ଥଣ୍ଡା ହେଇଯାଇଛି। ଆଳୁରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ସବଜି ମସଲା ଆଉ ଆବଶ୍ୟକତା ଅନୁସାରେ ଲୁଣ ନେଇ ତାକୁ ଚକଟି ଦେଉଛି। ଏବେ ମୁଁ ଚକଟି ଥିବା ଆଳୁକୁ କଡ଼େଇରେ ଦେଇ ଦେଇ ତାକୁ ଟିକେ ପିଠା କଡ଼ିକା ସାହାଯ୍ୟରେ ଏପଟ ସେପଟ କରି ଲେଉଟେଇ ଦେଉଛି। ତାପରେ ମୁଁ ଆଗରୁ କାଟିକି ରଖିଥିବା ଧନିଆ ପତ୍ରକୁ ଆଳୁରେ ଦେଇ ଦେଇ ଆଳୁର ଗୋଟେ ସୁନ୍ଦର ଷ୍ଟଫିଂ ରେଡ଼ି କରିଦେଉଛି। ଏବେ ଦେଖନ୍ତୁ, ଆଳୁର ଗୋଟେ ସୁନ୍ଦର ଷ୍ଟଫିଂ ରେଡ଼ି ହେଇଯାଇଛି। ବନିଯାଇଥିବା ଆଳୁର ଷ୍ଟଫିଂକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇ ରଖିଦେଇଛି ଥଣ୍ଡା ହେବା ପାଇଁ। ଏବେ ଗୋଟେ କଂସାରେ 2 କପ୍ ବେସନ ନେଇଛି। ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ ଆଉ ପାଣି ଦେଇ ତାର ଗୋଟେ ସୁନ୍ଦର ବ୍ୟାଟର ବନେଇ ଦେଇଛି। ବେଶୀ ପତଳା ରଖିନି କି ବେଶୀ ମୋଟା ବି କରିନି, ମିଡ଼ିୟମ୍ କରିଛି, କାରଣ ଆଳୁ ଚପଟା ଭଲ ଭାବରେ ଫୁଲିବ। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଆଳୁର ଛୋଟ ଛୋଟ ଗୁଳା ତିଆରି କରିଦେଇଛି। ଏବେ ମୁଁ କଡ଼େଇ ବସେଇ ତେଲ ଦେଇ ଦେଇଛି। ତେଲ ଗରମ ହେଇଯିବା ପରେ ମୁଁ ଆଳୁ ଚପ୍ ଗୁଡ଼ିକୁ ଛାଣିବି। ଏବେ କଡ଼େଇରେ ଥିବା ତେଲ ଗରମ ହେଇଯାଇଛି ଆଉ ମୁଁ ଗୁଳା କରି ରଖିଥିବା ଆଳୁକୁ ବେସନରେ ଭଲ ଭାବରେ ବୁଡ଼ାଇ କଡ଼େଇରେ ପକେଇବାରେ ଲାଗିଛି। ଏମିତି ଆଳୁର ସବୁ ଗୁଳାକୁ ବେସନରେ ବୁଡ଼ାଇ ତେଲରେ ପକେଇ ଦେଇଛି ଆଉ ତାକୁ ଟିକେ ଓଲଟେଇ ଦେଉଛି। କଡ଼େଇରେ ଥିବା ଆଳୁ ଚପକୁ ନ ଓଲଟେଇଲେ ତାର ତଳ ପୋଡ଼ିଯିବ, ସେଥିପାଇଁ ଓଲଟେଇବା ଜରୁରୀ। ଦେଖନ୍ତୁ, ଏବେ ଆଳୁ ଚପ୍ ଗୁଡ଼ିକ ହେଇଗଲାଣି ଆଉ ମୁଁ ତାକୁ ଛାଣିକି ଗୋଟେ ପଟ୍ରେ ଟିସୁ ପକେଇକି ରଖିଦେଉଛି। ଦେଖନ୍ତୁ, ଆଳୁ ଚପ୍ ଗୁଡ଼ିକ କେତେ ସୁନ୍ଦର ଆଉ କ୍ରିସ୍ପି ହେଇଛି। ଏବେ ଆଳୁ ଚପ୍ର ପ୍ରସ୍ତୁତ ପ୍ରଣାଳୀ ସରିଯାଇଛି। ତାପରେ ଆଳୁ ଚପ୍ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ସଜେଇ ଦେଇ ନିଜେ ବି ଖାଇବି ଆଉ ଆପଣମାନଙ୍କୁ ବି ଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ।